ଏହି ଯାତ୍ରା 8 ମାସର। ସମୟ ସିନା 8 ମାସ, କିନ୍ତୁ ସ୍ମୃତି ଅନେକ। ହଁ, ଆମେ କହୁଛୁ ସାମ୍ବାଦିକତାର ଷଠିଘର, ପାଣି ଓହଳା ପାହାଡ଼ ଛାତିରେ ଥିବା IIMC ବା ଓଡ଼ିଆରେ ଭାରତୀୟ ଜନସଞ୍ଚାର ସଂସ୍ଥାନର କଥା। ସବୁଠୁ ଭିନ୍ନ ନିଆରା ପରିବେଶ, ସବୁକିଛି ରଙ୍ଗ ବେରଙ୍ଗ। ଆମ୍ବ, ତେଜପତ୍ର, ସୋ, ଦେବଦାରୁ, ଅଉ, ନଡ଼ିଆ, ଶାଗୁଆନ ଭଳି ଭିନ୍ନ ଭିନ୍ନ ବୃକ୍ଷ, ଭିନ୍ନ ଭିନ୍ନ ଫୁଲ ସହ ଭିନ୍ନ ଭିନ୍ନ ସଂସ୍କୃତି, ଖାଦ୍ୟପେୟ ଆଉ ଚାଲିଚଳନ। କହିବାକୁ ଗଲେ ଏଇ 8 ମାସ IIMC ପାଲଟେ ଗୋଟିଏ ମିନି ଭାରତ। ସାମ୍ବାଦିକତା ସଂକଳ୍ପର ପଣ କରି ଭବିଷ୍ୟତ ପରୀକ୍ଷାରେ ସଫଳ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଦୂର ଦୂରାନ୍ତରୁ ଏହି ଶିକ୍ଷାନୁଷ୍ଠାନକୁ ଅନେକ ଛାତ୍ରଛାତ୍ରୀ ଆସନ୍ତି। ଘର ମାତୃଭୂମିଠାରୁ ଦୂର ପରିବେଶ, ଖାଦ୍ୟପେୟ, ଚାଲିଚଳନର ବିବିଧତା ଭିତରେ ବନ୍ଧୁତ୍ୱ ସମ୍ପର୍କର ସୂତାଖିଅ ଡୋରିରେ ନିଜକୁ ବାନ୍ଧି ରଖନ୍ତି। ବେଳେବେଳେ ପରସ୍ପର ଭିତରେ ରାଗ ଅଭିମାନ ତ ହୁଏ, କିନ୍ତୁ କିଛି ସମୟ ପରେ ପୂର୍ବପରି ଗୋଟିଏ ଡୋରିରେ ବନ୍ଧା କିଛି ବନ୍ଧୁତ୍ୱ ପ୍ରେମରେ ବି ବଦଳିଯାଏ। ରାତି ରାତି ଅନିଦ୍ରା ହୋଇ ଆସାଇନମେଣ୍ଟର ଟେନସନ୍, ପରୀକ୍ଷା ସମୟରେ 4 ମାସର ପାଠକୁ ଗୋଟିଏ ରାତିରେ ସାରିବାର ଜୋସ୍, ରାତି 2ଟା 3ଟାରେ ଭିଡ଼ିଓ କଲ୍ରେ କଥାବାର୍ତ୍ତା, ଆରେ କେତିକି ପାଠ ସରିଲା, ସେ ସବୁ ହୋଇଯିବ ସ୍ମୃତି। ଏଠୁ ସରିବା ପରେ ଜୀବନ କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ହୋଇଯିବେ ବ୍ୟସ୍ତ, କିନ୍ତୁ ଏହି ସମୟର ଖଟା ମିଠା ଟେନସନ୍ ସମସ୍ତଙ୍କ ମନରେ ସ୍ମୃତି ହୋଇ ରହିବ। ଯେପରି ସୁନାକୁ ହାର ହେବାକୁ ହେଲେ ନିଆଁରେ ତରଳି ଝାଞ୍ଚରେ ପଡ଼ିବାକୁ ହୁଏ, ଆଉ ତା'ର ଦାୟିତ୍ୱ ଥାଏ ଗଣିଆ ହାତରେ। ସେହିପରି IIMC ହେଉଛି ସାମ୍ବାଦିକତା ତିଆରି କାରଖାନା। ବିଦ୍ୟାର୍ଥୀଙ୍କ ସଂକଳ୍ପକୁ ସଫଳତା ଦିଗରେ ଆଗେଇ ନେବାର ଦାୟିତ୍ୱ ମାର୍ଗଦର୍ଶକଙ୍କ ହାତରେ। ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଆନନ୍ଦ ପ୍ରଧାନ ସାରଙ୍କ ମିଷ୍ଟଭାଷୀ କଥାବାର୍ତ୍ତାଠୁ ଆରମ୍ଭ କରି ଓଡ଼ିଆ ବିଭାଗର ସହକାରୀ ଅଧ୍ୟାପିକା ଡକ୍ଟର ଚିରସ୍ରୋତା ଜେନା ମ୍ୟାମ୍ଙ୍କର ସବୁ ସମୟରେ ବିଦ୍ୟାର୍ଥୀମାନଙ୍କୁ ସମର୍ଥନ ଏବଂ ଇଂରାଜୀ ବିଭାଗର ସହକାରୀ ଅଧ୍ୟାପକ ଡକ୍ଟର ବିରଞ୍ଚି ନାରାୟଣ ସେଠଙ୍କ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏକାଡେମୀ କୋର୍ଡିନେଟର ଜିତେନ୍ଦ୍ରପତି ସାରଙ୍କ ମୁଣ୍ଡରେ ଲାଗିଥିବା ଚଷମା ଆଉ ତାଙ୍କ ହସ ଅନ୍ୟଠୁ ଭିନ୍ନ। ଆକାଡେମିକ୍ ଆସୋସିଏଟ୍ ସନତ ପାଢ଼ୀ ସାରଙ୍କ କଠିନ ଶବ୍ଦକୁ ସରଳ ଭାବରେ ଗପ ମାଧ୍ୟମରେ ବୁଝାଇବା ଏବଂ ଅଧ୍ୟାପିକା ହରପ୍ରିୟା ଷଡ଼ଙ୍ଗୀଙ୍କ ଧୀର କଥା ଏବଂ ଲାଇବ୍ରେରୀ ମ୍ୟାମ୍ ଶୁଭଙ୍କରୀ ମ୍ୟାମ୍ଙ୍କର ଛୋଟ କଥାରେ ବିଚଳିତ ଭାବ ସବୁଠୁ ନିଆରା। ଶେଷରେ ଆକାଡେମିକ୍ ଆସୋସିଏଟ୍ ସୌମ୍ୟରଞ୍ଜନ ବିହାରା, ଆମ ସମସ୍ତଙ୍କ ପ୍ରିୟ ସୌମ୍ୟ ସାରଙ୍କ କଥା, ଯାହା ଆଗରେ ପ୍ରଶଂସା ନଗଣ୍ୟ, ଯିଏ ଅନୁଶାସନରେ କଡ଼ା, ଯାହାର ଜୀବନ ଏବଂ ମନୁଷ୍ୟର ଅଦୃଶ୍ୟ ନକଲି ଭାବରେ ସତ୍ୟତାକୁ ନିରିଖି ପାରିବାର କଳା ନିହିତ, ଯାହା ପାଇଁ IIMC ସର୍ବୋପରି, ଯିଏ ସବୁବେଳେ କହନ୍ତି କୌଣସି କଥା ବେଦର ଗାର ନୁହଁ, ଏହିପରି ଅନେକ ଗୁଣର ଅଧିକାରୀ ସେ, ଯାହା ବିଷୟରେ ଲେଖିବା ପାଇଁ ଶବ୍ଦ ନାହିଁ। ସେଥିପାଇଁ ତ ମୁଁ ତାଙ୍କୁ ଶେଷରେ ସ୍ଥାନ ଦେଇଛି। ସବୁଠୁ ନିଆରା ସେ 8 ମାସର ଏହି ସମୟ 8 ଦିନରେ ଶେଷ ହେଲା ପରି ଲାଗୁଛି। ଏହିପରି ଅନେକ ସ୍ମୃତି ସହ ଏହି ଅନୁଷ୍ଠାନରେ ଆଉ କିଛି ଦିନର ଅତିଥି ଆମେ।